ଏବେ ସବୁଆଡ଼େ ଖାଲି ଗୋଟିଏ କଥା, ଗ୍ୟାସ୍ ସିଲିଣ୍ଡର। ଦେଖନ୍ତୁ, ଏଲ୍ପିଜି ଅଭାବରେ କେମିତି ହୋଟେଲ ସବୁ ବନ୍ଦ ପଡ଼ିଯାଇଛି। ସେଇଥିପାଇଁ ଯେଉଁଠି କାଠ ଚୁଲିରେ ରୋଷେଇ ହେଉଛି, ସେଠିକାର ଚାହିଦା ବଢ଼ିଯାଇଛି। ତ ଏଠି ଦେଖନ୍ତୁ, ମନ୍ଦିରରେ କେମିତି ପ୍ରସାଦ ପାଇଁ ଭିଡ଼ ଲାଗିଛି। ଏଇଠି ବି ଗ୍ୟାସ୍ର ବ୍ୟବସ୍ଥା ଥିଲା। ଗ୍ୟାସ୍ରେ ବି ରୋଷେଇ ହେଉଥିଲା, କାଠ ଚୁଲିରେ ବି ରୋଷେଇ ହେଉଥିଲା। ତେବେ ଯେହେତୁ ଗ୍ୟାସ୍ ମିଳୁନାହିଁ, ତେଣୁ ତାଙ୍କର ଗ୍ୟାସ୍ରେ ରୋଷେଇ ବନ୍ଦ, କାଠ ଚୁଲିରେ ରୋଷେଇ ହେଉଛି। ଏଠି ଦେଖନ୍ତୁ, କେମିତି ସବୁ କାଠ ରଖା ହେଇଛି। ପରିବାକୁ ବି କଟା ଚାଲିଛି। ଯେହେତୁ ବହୁତ ଲୋକ ଖାଉଛନ୍ତି, ଆସିକି ପାର୍ସଲ ବି ନେଉଛନ୍ତି, ତେଣୁ ରୋଷେଇ ବି ଚାଲିଛି, ଏପଟେ ପାର୍ସଲ ପ୍ୟାକିଂ ବି ହେଉଛି, ଲୋକେ ଖାଉଛନ୍ତି। ଦୁନିଆରେ ଏମିତି କିଛି କିଛି ଘଟଣା ଘଟୁଛି ଯେ ଆମେ ପୁଣି ସେଇ ପୁରୁଣା ଦିନକୁ ମନେ ପକାଇବା ପାଇଁ ବାଧ୍ୟ ହେଉଛୁ। ମନେ ପକାନ୍ତୁ, ଯେତେବେଳେ ଆମ ବାପା ଜେଜେବାପା ସମୟରେ, ସେତେବେଳେ ଏଲ୍ପିଜିର ବ୍ୟବହାର ଏତେ ନଥିଲା। ସେତେବେଳେ ପ୍ରାୟ ଘରେ ଘରେ ଲୋକ କାଠ ଚୁଲିରେ ରୋଷେଇ କରୁଥିଲେ। କିନ୍ତୁ ଧୀରେ ଧୀରେ ଆମେ ବି ଅଭ୍ୟସ୍ତ ହୋଇଗଲୁ ଏଲ୍ପିଜିରେ। କିନ୍ତୁ ଏବେ ପରିସ୍ଥିତି ପୁଣି ଆମକୁ ଆଣି ସେଇ ରାସ୍ତାରେ ଛିଡ଼ା କରିଦେଇଛି। ପୁଣି ଆମେ କାଠ ଚୁଲି କି ଇଣ୍ଡକ୍ସନ୍ ଏସବୁ ବ୍ୟବହାର କରୁଛୁ। ପରିସ୍ଥିତି ଯେପରି ହେଉନା କାହିଁକି, ଆମକୁ ସମୟ ସହିତ ତାଳ ଦେଇ ଚାଲିବା ପାଇଁ ପଡ଼ିବ। ତ ଆମେ ତ ଚାଲିଲୁ ପ୍ରସାଦ ନେଇ। ଆପଣମାନଙ୍କ ଘରେ ବି ଯଦି ଗ୍ୟାସ୍ ସରିଯାଇଛି, ତାହେଲେ ଏଇଠୁ ଆସି ପ୍ରସାଦ ନେଇ ଯାଆନ୍ତୁ। ଲୋକେସନ୍ଟା ହେଉଛି ବାଲେଶ୍ୱର ବାଲିଆ ପାଖରେ ଥିବା ରାମେଶ୍ୱର ମନ୍ଦିର।